ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଥିରେ କିଛି ନୂଆ ଲିଷ୍ଟ ଆସିଲା, କେମିତି ଦେଖିବେ ଆମେ ଏ ଭିଡିଓରେ ଜାଣିବା। ଏହାଛଡ଼ା ଜାଣନ୍ତୁ 19ତମ କିସ୍ତିର ଟଙ୍କା କେଉଁ ତାରିଖରେ ମିଳିବ, ଏନେଇ ମଧ୍ୟ ସରକାରଙ୍କ ତରଫରୁ ଆଉ ଏକ ଘୋଷଣା ଜାରି ହେଲା। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଲିଷ୍ଟ ଦେଖିବା, ଏହା ପୂର୍ବରୁ ଦେଖନ୍ତୁ ଅପଡେଟ୍ ଆସୁଛି। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତି ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। ସରକାରଙ୍କ ତରଫରୁ 19ତମ କିସ୍ତି ଟଙ୍କା ପ୍ରଦାନର ତାରିଖ ଧାର୍ଯ୍ୟ କରାଯାଇଛି। ରିପୋର୍ଟ ଅନୁସାରେ ଫେବୃଆରୀ 24ରେ ଦେଶର ପ୍ରାୟ 9 କୋଟି ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏବେ ଆପଣ ଲିଷ୍ଟ ଦେଖିବା ପାଇଁ ହେଲେ pmkisan.gov.in portal visit କରିବେ, ଯାହାର ଲିଙ୍କ ମଧ୍ୟ ମୁଁ ଦେଇଦେବି ଡେସ୍କ୍ରିପସନରେ। ସବୁଠୁ ବଡ଼ କଥା, ଯଦି ଆପଣ ଏଥିରେ ଆପ୍ଲାଏ କରିନାହାନ୍ତି, ଦେଖନ୍ତୁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ରହିଛି, ଯାହାକି ଆପଣ ଏଥିରେ ନ୍ୟୁ ମଧ୍ୟ ଏବେ ବି ଆବେଦନ କରିପାରିବେ। ଏବେ ଏଥିରେ 18ତମ କିସ୍ତି ଟଙ୍କା ଅଲରେଡି ଆସିସାରିଛି, 19ତମ କିସ୍ତି ଫେବୃଆରୀ 24ରେ ଆସିବ। ତା ଛଡ଼ା ଦେଖନ୍ତୁ ଲିଷ୍ଟ ଚେକ୍ କରିବା ପାଇଁ ତଳକୁ ସ୍କ୍ରୋଲ କରିବେ। ଏଠି ଦେଖନ୍ତୁ ବେନିଫିସିଆରୀ ଲିଷ୍ଟ ଲେଖାଯାଇଛି, ତାରି ଉପରେ କ୍ଲିକ୍ କରିବେ, ଯାହାକି ଡାଇରେକ୍ଟ ଲିଙ୍କ ମଧ୍ୟ ମୁଁ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଏବେ ଦେଖନ୍ତୁ ବେନିଫିସିଆରୀ ଲିଷ୍ଟ ଏମିତି ଓପନ ହେବା ପରେ ଏଠି ରହିଛି ଷ୍ଟେଟ୍। ତ ଯେହେତୁ ଆମେ ଓଡ଼ିଶା, ଆପଣ କ'ଣ କରିବେ, ଏମିତି ଓଡ଼ିଶା ସିଲେକ୍ଟ କରିବେ। ଦେନ୍ ତାପରେ ଆପଣ ଡିଷ୍ଟ୍ରିକ୍ଟ ଆସୁଛି, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଦେଖିବା ପାଇଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ସବ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯାହା ବି ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଆପଣଙ୍କର ଆସୁଛି ବ୍ଲକ, ଆପଣ ଯେଉଁ ବ୍ଲକ ଥିବେ ମଧ୍ୟ ବ୍ଲକ ବି ଦେଇଦେବେ। ଏବେ ଏଇଠି ଭିଲେଜ ସିଲେକ୍ଟ କରିବେ, ଆପଣ ଯେଉଁ ଭିଲେଜରେ ଦେଖିବା ପାଇଁ ଭିଲେଜ ଦେଇଦେବେ। ତାପରେ ଆସୁଛି ଗେଟ୍ ରିପୋର୍ଟ। ତ ଏଇଠି ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ ଅଲରେଡି ନାଁ ଆସୁଛି। ଏଇ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ ସେମାନଙ୍କୁ ମଧ୍ୟ ଏଇ 19ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି ଫେବୃଆରୀ 24 ତାରିଖରେ। ସବୁଠୁ ବଡ଼ କଥା ଜାଣନ୍ତୁ, ଏଥିରେ ଏକ ଇ କେୱାଇସି କରିବା କମ୍ପଲସରି, ଯାହାକି ମଧ୍ୟ ଦେଖନ୍ତୁ ପୋର୍ଟାଲରେ ଲେଖା ହେଇଛି ଇ କେୱାଇସି is mandatory. ତେବେ ଇ କେୱାଇସି କରିବା ପାଇଁ ସିମ୍ପଲ ପ୍ରୋସେସ, ଆପଣ ଚାହିଁଲେ ଦେଖନ୍ତୁ ଇ କେୱାଇସି ଉପରେ କ୍ଲିକ୍ କରିବେ। ଓଟିପି ବେସ୍ଡ ଇ କେୱାଇସି, ଯାହାକି ଆପଣ ଆଧାର ନମ୍ବର ଦେଇକି ସର୍ଚ୍ଚରେ କ୍ଲିକ୍ କଲେ ଆଧାର ଥ୍ରୁରେ ଓଟିପି ଆସିବ, ଆରାମସେ ମଧ୍ୟ ଆପଣ ଇ କେୱାଇସି କରିପାରିବେ। ତେବେ ଏ ପ୍ରୋସେସ କରିଦିଅନ୍ତୁ, ଯାହାକି ଆପଣ ବି ଚେକ୍ କରିବା ପାଇଁ ହେଲେ ୱେବସାଇଟର ଲିଙ୍କ ମୁଁ ଦେଇଦେଇଛି ଡେସ୍କ୍ରିପସନରେ।